ବିଧାୟକ ହେଉ ହେଉ ଆକ୍ସନ ମୋଡ୍‌ରେ ବାବୁ ସିଂ ନିର୍ବାଚନ ମଣ୍ଡଳୀ ବୁଲି କଲେ ସ୍ଥିତି ସମୀକ୍ଷା। ଟ୍ରେନ୍ ଠାରୁ ଆରମ୍ଭ କରି ସମସ୍ତ ସମସ୍ୟାର ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ଏକାମ୍ର ନିର୍ବାଚନ ମଣ୍ଡଳୀବାସୀଙ୍କ ସୁଖ ଦୁଃଖର ସାଥୀ ନବନିର୍ବାଚିତ ବିଧାୟକ ବାବୁ ସିଂ ପଦ ପଦବୀରେ ରୁହନ୍ତୁ କି ନ ରୁହନ୍ତୁ, ସଦା ସର୍ବଦା ସେ ଲୋକଙ୍କ ସମସ୍ୟା ସମୟରେ ପାଖରେ ଛିଡ଼ା ହୋଇଥାନ୍ତି। ଚଳିତ ନିର୍ବାଚନରେ ବିଜେଡିରେ ଭେଟରାନ୍ ଅଶୋକ ପଣ୍ଡାଙ୍କୁ ପରାଜିତ କରିବା ପରେ ଏହି ନବନିର୍ବାଚିତ ବିଧାୟକଙ୍କୁ ଏବେ ଆକ୍ସନ ମୋଡ୍‌ରେ ଦେଖିବାକୁ ମିଳିଛି। ବିଜେପି ସରକାର ଶପଥ ଗ୍ରହଣକୁ ଆଉ ଦୁଇ ଦିନ ବାକି ରହିଥିବା ବେଳେ ଏବେଠାରୁ ବିଧାୟକ ବାବୁ ସିଂ ନିଜ ନିର୍ବାଚନ ମଣ୍ଡଳୀରେ ବୁଲିବା ଆରମ୍ଭ କରିବା ସହ ଲୋକଙ୍କ ସମସ୍ୟା ଅନୁଧ୍ୟାନ କରୁଛନ୍ତି। ପଳାଶପଲ୍ଲୀ, କୁକୁଟେଶ୍ୱରୀ ମନ୍ଦିର ଏବଂ ଆଖପାଖ ଅଞ୍ଚଳ ବୁଲି ଏଠାକାର ସମସ୍ୟା ବୁଝିଛନ୍ତି ନବନିର୍ବାଚିତ ବିଧାୟକ। ଏଠାକାର ଡ୍ରେନେଜ୍ ବ୍ୟବସ୍ଥା, ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ସମସ୍ୟାଗୁଡ଼ିକ କିପରି ଶୀଘ୍ର ସମାଧାନ ହୋଇପାରିବ, ଭୋଟରଙ୍କୁ ବାବୁ ସିଂ ପ୍ରତିଶ୍ରୁତି ଦେଇଛନ୍ତି। ପାଇଁ ବିଶେଷ ଭାବରେ ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ପାଣି ସମସ୍ୟାଟା ବା ଏଇ ଯେଉଁ ପାଣି ଜମିବା ସମସ୍ୟାଟା ବହୁ ଜୋରରେ ରହିଛି। ତାକୁ ଇନିସିଆଲି ଫାଷ୍ଟ କାମ ଭାବେ ଆମେ ସବୁ ୱାର୍ଡ଼ରେ ପ୍ରାୟ ବୁଲି ଯାଉଛୁ। ଇଏ ତ ହେଉଛି ମୁଖ୍ୟମନ୍ତ୍ରୀଙ୍କ ୱାର୍ଡ଼, ଆମର ଯିଏ ପୂର୍ବତନ ମନ୍ତ୍ରୀ ଥିଲେ ତାଙ୍କ ୱାର୍ଡ଼, ତେଣୁ ବିଶେଷ ଭାବରେ ଆମେ ଏ ୱାର୍ଡ଼କୁ ଟିକେ ଜୋରରେ ଦୃଷ୍ଟି ଦେବା ଦରକାର ହେଉଛି। ପାଣି କେଉଁଠି କେଉଁଠି ଜମୁଛି ସେ ତାକୁ ସେ ଅଞ୍ଚଳ ଦେଖିକି କିଭଳି ଭାବରେ ପାଣି ନ ଜମିବ ଏବଂ ପରବର୍ତ୍ତୀ ଅବସ୍ଥାରେ ମନସୁନ୍ ପରେ ଯେଉଁଠି ଯେଉଁଠି ଆମର ଡ୍ରେନେଜ୍ ସିଷ୍ଟମ୍, ପାଣି ଲଗିଂ ସିଷ୍ଟମ୍ ରହିଯାଇଛି ବା ପାଣି ଜାମ୍ ହେଉଛି, ସେଗୁଡ଼ାକୁ ଦେଖିକି ଅତି ଶୀଘ୍ର ତା ପାଇଁ କାମ କରିବୁ ବୋଲି ପ୍ରସ୍ତୁତ ହେଉଛୁ। ଏବଂ ଇନିସିଆଲି ଏ କାମଗୁଡ଼ା ଯେହେତୁ ସାଧାରଣ ଲୋକଙ୍କର ଆଶୀର୍ବାଦ ଆମ ଉପରେ ରହିଛି, ଆମେ ନିଶ୍ଚିତ ଭାବେ ତାଙ୍କ କାମକୁ ଯେଉଁଗୁଡ଼ା ମୌଳିକ ସମସ୍ୟା ରହୁଛି ତାକୁ ଦୂର କରିବାକୁ ଚେଷ୍ଟା କରିବୁ। ମୌସୁମୀ ଓଡ଼ିଶା ଛୁଇଁବା ପରେ ଏବେ ରାଜଧାନୀବାସୀଙ୍କ ପ୍ରମୁଖ ସମସ୍ୟା ହେଉଛି ଜଳବନ୍ଦୀ। ପ୍ରତି ବର୍ଷ ଜଳବନ୍ଦୀକୁ ନେଇ ସମସ୍ୟା ସୃଷ୍ଟି ହେଉଥିବା ବେଳେ ପୂରା ପ୍ରସ୍ତୁତ ଥିବା କହିଛନ୍ତି ବିଏମ୍‌ସି କମିଶନର। ପୂର୍ବ ପ୍ରସ୍ତୁତି ସହ ସଫେଇ କାର୍ଯ୍ୟ ସହରରେ ଚାଲିଛି। ସେକେଣ୍ଡାରୀ ଏବଂ ସବ୍ ଡ୍ରେନ୍ କାର୍ଯ୍ୟ ସରିଯାଇଥିବା ବେଳେ ମୁଖ୍ୟ ଡ୍ରେନ୍ ସହ ଜଳବନ୍ଦୀ ଦିଗରେ ଥିବା ସମସ୍ତ କାର୍ଯ୍ୟ 20 ଜୁନ୍ ସୁଦ୍ଧା ଶେଷ ହୋଇଯିବ ବୋଲି କହିଛନ୍ତି ବିଏମ୍‌ସି କମିଶନର। ଅଲରେଡି କ୍ଲିନିଂ କାମ ଚାଲିଛି, ଆଉ ପ୍ରାୟ ଯେଉଁ ସେକେଣ୍ଡାରୀ ଆଉ ଟର୍ସରୀ ଡ୍ରେନ୍ର କାମ ପ୍ରାୟ ସରିଯାଇଛି, ଆଉ ଯେଉଁ ପ୍ରାଇମେରୀ ଡ୍ରେନ୍ ଅଛି ସେଇଟା 20 ଜୁନ୍ ସୁଦ୍ଧା ଆମେ ସାରିବା ପାଇଁ ତାକୁ ଚେଷ୍ଟା କରୁଛୁ, ପ୍ରଥମ ଫେଜ୍ ଅଫ୍ କ୍ଲିନିଂ। ଆଉ ଯେଉଁ ଜାଗାରେ ଧରନ୍ତୁ ଅତୀତରେ କିଛି ପାଣି ଜମି ଯିବାର ଯାହା ମାନେ ପରିଲକ୍ଷିତ ହୋଇଛି ତାକୁ ଆଡ୍ରେସ୍ କରିବା ପାଇଁ ଆମେ ସ୍ପେଶାଲ ଷ୍ଟେପ୍ ନେଇଛୁ, କୋଅର୍ଡିନେସନ୍ ହୋଇଛି, ଚିଫ୍ ସେକ୍ରେଟାରୀ ସାର୍ଙ୍କ ଲେଭେଲ୍ରେ ଗୋଟେ ମିଟିଂ ବି ହୋଇଥିଲା। ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର କୁହାଯାଉଥିବା ବେଳେ ଏକାମ୍ର କ୍ଷେତ୍ର ଏହାର ମୁଖଶାଳା। ବିଜେଡି ଶାସନ କାଳରେ ଯେତିକି ବିକାଶ ହେବା କଥା ପୂର୍ବ ଜନପ୍ରତିନିଧିଙ୍କ ଦ୍ୱାରା ଅଧା ଅଧୁରା ହୋଇ ରହିଛି। ଏହି ସବୁ କାମକୁ ସମ୍ପୂର୍ଣ୍ଣ କରିବା ସହିତ ଏକାମ୍ରବାସୀଙ୍କୁ ସୁଶାସନ ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ନବନିର୍ବାଚିତ ବିଧାୟକ ବାବୁ ସିଂ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣ ଜେନାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।